ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। କରୋନା ମହାମାରୀକୁ ନେଇ କେନ୍ଦ୍ର ଅବା ରାଜ୍ୟ ସରକାର କେମିତି ଦମନ କରିବ ସେ ଉପରେ ଅନେକ ପଦକ୍ଷେପ ନେଇଛନ୍ତି। କୋଭିଡ୍ ନିୟମ ଲାଗୁ କରିବା ସହ ସଚେତନ କରି ଚାଲିଛନ୍ତି। ଗ୍ରାମାଞ୍ଚଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ରୋଗୀଙ୍କୁ ଚିହ୍ନଟ କରିବା ସହ ଔଷଧ ବିତରଣ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାରେ ସାହାଯ୍ୟ କରିବେ। ସେପରି କୋଭିଡ୍ ସଚେତନ ଓ ଟିକାକରଣର ନେବାରେ ମଧ୍ୟ ସାହାଯ୍ୟ କରିବେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର, ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢ଼ୁଛି। ଏପରି ସ୍ଥଳେ ଗ୍ରାମାଞ୍ଚଳରେ କୋଭିଡ୍କୁ ନେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ସଚେତନତା କିପରି ରହିଛି ଦେଖନ୍ତୁ। କରୋନା ହିସାବରେ ଯେନ୍ ଆପଣ ପଚାରୁଛନ୍ ଆଜ୍ଞା, ଆମର୍ ଗାଁ ଗହଲିଥି ତ ହେତେ ପ୍ରଭାବ ନି ପଡ଼୍ବାର୍। ଆମେ ତ କେହ କାହାର ମୁହେଁ ମାସ୍କ ନି ଲଗାବାର୍ କି। ତାପରେ ଚାଷବାସକେ ଯାଉଛନ୍ ଲୋକମାନେ, ସକାଳୁ ଗଲେ ସନ୍ଧ୍ୟାକେ ବି ଫେରୁଛନ୍। ତାପରେ ଗଭର୍ଣ୍ଣମେଣ୍ଟରୁ ବି କୌଣସି ପ୍ରକାର କେନ୍ ଡାକ୍ତର ଫାକ୍ଟର କି ଆସିକରି ଚେକିଂ ଫେକିଂ କର୍ବାର୍ ନି। ଗୁଟେ ଗୁଟେ କ୍ୟାମ୍ପ ରଖୁଛନ୍ ଯେ ଆମର୍ ଗାଁ ତୁ 15-17 କିଲୋମିଟର ହେବା ଆଜ୍ଞା, ସେ କୁସ୍ମେର ସେନେ ଇଞ୍ଜେକ୍ସନ୍ ପତର ଦଉଛନ୍ ବୋଲେ ସେ କଥାକେ ନେଇକରି ଆମେ ବି କରୁଣା ତି କାଣା କାଣା ହଉଛେ ବୋଲୁଛନ୍ ଲୋକ। କିନ୍ତୁ ସେଟା ହେତା କି ନି ହେତା ଯେ ସେ ସରକାର ଥ୍ରୁରୁ ବି କେବେ କିଛି ଗୁଟେ କିଏ ଆଇବାରନି, ଲୋକ କିଛି କହିବାର ନି। ଗାଁରେ ତ ଆଜ୍ଞା ବହୁତ ଜ୍ୱର ତ ହେଇକରି କରୋନାର ଭାଇରସ୍ ଯେନ୍ ବଢ଼ିଯାଇଛେ, ଗାଁଥି ଘରେ ଘରେ ପୁରେ ପୁରେ ତାର୍ ମାନେ ଜ୍ୱର ବ୍ୟାପି ଯାଇଛେ। ସେଥିର୍ଲାଗି ଆଜ୍ଞା ସେ ଗଭର୍ଣ୍ଣମେଣ୍ଟ ଯେନ୍ କରୋନା ଟୀକାମାନେ ଦେମୁ ବୋଲୁଥିଲେ, ଆଶା ଅଙ୍ଗନବାଡ଼ି ଇଟା ମାନେ ଯେନ୍ ଆଉଛନ୍, କିଛି ତ ଆଜ୍ଞା ଆମର୍ ଗାଁଥି ଇନେ ଚେକ୍ ଫେକ୍ କିଛି ନାଇଁ ହେବା। ତୁମ ଗାଁରେ ସର୍ଭେ ନାଇଁ ହେବାର ତାହେଲେ? ସର୍ଭେ ବି ନାଇଁ ହେବାର ଆଜ୍ଞା। ମାସ୍କ କେନ୍ତା ନାଇଁ ଲଗାବାର ଲୋକ? ମାସ୍କ ବୋଲେ କରୋନା ତ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ଇଟା ମାନେ ଆଣିକରି ବଣ୍ଟନ କରବାର କଥା, ସେଠି କିଛି ବଣ୍ଟନ ନାଇଁ କରି, କିଛି ସେଠି ସାହାଯ୍ୟ ସହଯୋଗ କିଛି ନାଇଁ ନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପ୍ରଥମ କରି ଯେତେବେଳେ କରୋନା ଲହରି ହେଲା, ଯେନ୍ ପ୍ରକାର ଗାଁକେ ଆସିକିରି ଟେଷ୍ଟ କରୁଥିଲେ ଇଟା ତାର ବ୍ୟତିକ୍ରମ କରିଦେଲେ ନ। ଇଛାନ୍ ଗ୍ରାମାଞ୍ଚଳରେ ଜ୍ୱର ଥଣ୍ଡା ଯେନ୍ ପ୍ରକାର ବ୍ୟାପିଛେ, ଇଛାନ୍ ଯଦି ଜିଲ୍ଲା ପ୍ରଶାସନ ଗାଁମାନଙ୍କୁ ଆସିକିରି ଗାଁ ୱାରି ଯଦି ସର୍ଭେ ନେଇ କରାହେବା ଆଉ ଟ୍ରିଟମେଣ୍ଟ ଯଦି ନେଇ କରାହେବା, ଫୋକସ୍ କରାହେବା, ଆଗାମୀ ଦିନରେ ଭୟାବହ ହେବା। ତାର୍ ସାଙ୍ଗେ ସାଙ୍ଗେ ଯଦି ଆମର କରୋନା ଭ୍ୟାକ୍ସିନ୍ ଯଦି ପଞ୍ଚାୟତ ସ୍ତରରେ ନେଇ ଦିଆଯିବା ବୋଲେ ଲୋକମାନେ ସୁରକ୍ଷିତ ନେଇ ରହନ୍ ଆର୍ ଧନଜୀବନ ବହୁତ ନଷ୍ଟ ହେବା। ତେବେ ସମସ୍ତଙ୍କ ଅନୁରୋଧ, ଗ୍ରାମମାନଙ୍କରେ କିପରି ସଚେତନ ହେବ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ଆସିବ, ଜିଲ୍ଲାପାଳ ଚଞ୍ଚଳ ରାଣାକୁ ଫୋନ୍ କରି ଚାପ ପକାଇବା ସହ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟବଂଶୁ।